With the state gearing up for a possible third wave, Odisha Health Services Director Bijay Mohapatra emphasized on expedited inoculation process to fight the virus. On Tuesday, speaking to the media, Mohapatra stated that if the community gets vaccinated and follows COVID-appropriate behavior, it would be easier to fight a third wave in case it arrives in the state. ମାନେ ସଂଖ୍ୟା କମୁଛି ଆମେ ଆଗରୁ କହି ଆସୁଛୁ ଏଇଟା କ୍ରମାଗତ ଭାବରେ କରୁଛି ଯେ ଗ୍ରାଜୁଆଲ ପ୍ରୋସେସ କମୁଛି କମିବ କିନ୍ତୁ କମିଲା ବୋଲି ଆମେ କମ୍ପ୍ଲେନ୍ ସେଣ୍ଟ ହେଇକି ସବୁ ଯାକ ବନ୍ଦ ବନ୍ଦ କରିଦେବାନି ଛାଡ଼ିବା ନାହିଁ ଆମ ତରଫରୁ ଦୁଇଟି ମେନ୍ ଜିନିଷ ଆପଣ ଯେଉଁ ଥାର୍ଡ଼ ଫ୍ଲୋର ଥାର୍ଡ ଫେଜ୍ କହୁଛନ୍ତି ଆସିବ ସେ ଯାହା ହଉ ଆସୁ ନ ଆସୁ ଆମର ଦୁଇଟା ମେନ୍ ଏମ୍ ହେଲା ଭ୍ୟାକ୍ସିନେସନ୍ ଆମେ ଏଫେକ୍ଟିଭଲି କରିବୁ ଦୁଇ ନମ୍ବର ଆମର ସର୍ଭେଲାନ୍ସ ଜାରି ରଖିବୁ ତୃତୀୟ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେତେବେଳେ ମାନେ ଆମର ଯେଉଁ କଟକଣା ସବୁ ଇଜ୍ ହେଉଛି ସେତେବେଳେ କମ୍ୟୁନିଟିର ଆମକୁ ହେଲ୍ପ ଦରକାର ଏଇ ତିନିଟି ଜିନିଷ ଯଦି ଠିକ୍ ହେଇକି ରହିବ ଥାର୍ଡ଼ ଫେଜ୍ ଆସୁ ଆମର କିଛି ଚିନ୍ତା ନାହିଁ ନା ନାଇଁ ଆମର ଟିକାକରଣ ପାଇଁ ଶୁଣନ୍ତୁ ରିଲକ୍ଟାନ୍ସର ବେସିସ୍ ଆମେ ତ ବୁଝିପାରୁନୁ ଆମେ ଜାଣିଛେ ଗୋଟେ ଆକୁ ଦୂରେଇ ରଖିବାର ଗୋଟେ ବାଟ ବଡ଼ ବାଟ ହେଲା ଭ୍ୟାକ୍ସିନେସନ୍ ସମସ୍ତଙ୍କଠୁ ଏପିଲ୍ କରାହେଉଛି ଯେ ଭ୍ୟାକ୍ସିନେସନ୍ ସମସ୍ତେ ଯେଉଁମାନେ ନ ନେଇଛନ୍ତି ନିଅନ୍ତୁ ଆପଣ କାଲି ଜାଣିଥିବେ କିଛି ଦିନ ଆଗରୁ ପଚାରୁଥିଲେ ଆମର ବ୍ୟବସ୍ଥା କେମିତି କାଲି ଆମେ 3 ଲକ୍ଷରୁ ଅଧିକା ଟିକାକରଣ କରିଛେ ଆମର ବ୍ୟବସ୍ଥାରେ କିଛି ଅସୁବିଧା ନାହିଁ ଆମ ଟିକା ବର୍ତ୍ତମାନ ଆସିଲା ଅସୁବିଧା ନାହିଁ ଲୋକମାନଙ୍କୁ ଅନୁରୋଧ ଯେଉଁମାନେ ନ ନେଇଛନ୍ତି ସେମାନେ ନିଅନ୍ତୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଜାରି ରଖନ୍ତୁ ଆମେ ଯଦି ଲହର ଆସିଲା ଆମେ ତା ପାଇଁ ବ୍ୟବସ୍ଥା ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା ଏଚ୍ଆର୍ ବ୍ୟବସ୍ଥା ଟ୍ରିଟମେଣ୍ଟ ବ୍ୟବସ୍ଥା ସର୍ଭେଲାନ୍ସ ବ୍ୟବସ୍ଥା ଆମେ ତା ପାଇଁ ଆମେ ପ୍ରସ୍ତୁତ ଅଛୁ ଆମେ କରୁଛୁ Bureau Report, OTV News.